ବୌଦ୍ଧ ଜିଲ୍ଲା କଣ୍ଟାନାଲ ବ୍ଲକ ପଲସାଗୋରାଠାରେ ବେଶ ଜମୁଛି ଗଜଲକ୍ଷ୍ମୀ ପୂଜା। 15ତମ ଗଜଲକ୍ଷ୍ମୀ ପୂଜା ଅବସରରେ ମକର ପଡ଼ିଆଠାରେ ପ୍ରଥମ ମୁରାସୁର ଦରବାରର ଦ୍ୱିତୀୟ ସନ୍ଧ୍ୟାରେ ମୁରାସୁରଙ୍କ ସ୍ୱର୍ଗପୁର ଆକ୍ରମଣ ଓ ଦେବତାମାନଙ୍କୁ ବନ୍ଦୀ ଏବଂ ଦେବଶ୍ରୀ ନାରଦ ମୁନିଙ୍କ ପରାମର୍ଶ କ୍ରମେ ଇନ୍ଦ୍ରଙ୍କୁ ଇନ୍ଦ୍ରାସନ ଫେରାଇ ଦେଇଥିଲେ ମୁରାସୁର। ତାପରେ କୃଷ୍ଣବଲ୍ଲଭଙ୍କ ଗୁହେ ଶେଷ ଏବଂ ନୃସିଂହଙ୍କ ଜନ୍ମ ନାଟକ ମୁକ୍ତାକାଶ ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଥିଲା। ମୁରାସୁର ଦରବାର ପୂର୍ବରୁ ରଥରେ ବସି ନଗର ପରିକ୍ରମା କରି ରାଜଦରବାରରେ ପହଞ୍ଚି ନାଟକ ପରିବେଷଣ ହୋଇଥିଲା। ମୁରାସୁର ଭୂମିକାରେ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା, ବରଗଡ଼ରେ କଂସ ଭୂମିକାରେ ଅଭିନୟ କରିଥିବା ଋଷିକେଶ ଭୋଇ ଏବଂ ନାରଦ ଭୂମିକାରେ ଜଗନ୍ନାଥ ସାହୁ ନିଖୁଣ ଅଭିନୟରେ ହଜାର ହଜାର ଦର୍ଶକଙ୍କୁ ମନ ମୋହିଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ସମ୍ମାନିତ ଅତିଥି ଭାବେ ରାଜ୍ୟ ବୟନିକା ସଭାପତି କେଶବମୋହନ ମେହେର, ଜିଲ୍ଲା ପରିଷଦ ସଭ୍ୟା ମମତା ପ୍ରଧାନ ପ୍ରମୁଖ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜମ୍ବୁଦ୍ୱୀପର ଅବାଳ ବୃଦ୍ଧ ବନିତାଙ୍କ ମୋର ଗୋଟିଏ ସନ୍ଦେଶ, କହିକି ଦେବାଳୟରେ ଦେବତାମାନେ ଅନେକ ଅନ୍ୟାୟ କରୁଛନ୍ତି, କିନ୍ତୁ ମୁରାସୁର କି ଅନ୍ୟାୟ କରିଛି ତା ଉପରେ ଏତେ ନିର୍ଯାତନା କରୁଛନ୍ତି ଦେବତା ମଣ୍ଡଳୀ, ଯାହାକି ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛି ମୋର ଅବାଳ ବୃଦ୍ଧ ବନିତା ଉପରେ, ଯେମିତି କାହାର କିଛି ଅସୁବିଧା ନ ହୁଏ କିମ୍ବା ମୋର ଅଜାଣତରେ ଯମ ଦେବତା ଯେମିତି କାହାକୁ ନ ନିଏ କିମ୍ବା ତାର ସହିତ କିଛି ଦୁର୍ଘଟଣାର ଘଟଣା ଘଟେ, ସେଥିପାଇଁ ଏଇ ଜମ୍ବୁଦ୍ୱୀପର ଅବାଳ ବୃଦ୍ଧ ବନିତାଙ୍କୁ ମୁଁ ଏଇ ଶୁଭ ସନ୍ଦେଶ ଦେଉଛି, ସମସ୍ତେ ଭଲ ଭାବରେ ରହିବେ ଏବଂ ଧନ ଧାନ୍ୟରେ ସେମାନଙ୍କର ଘର ପୁରି ଉଠି ରହିଥିବ, ଏ ହେଉଛି ମହାରାଜାଙ୍କର ଅନୁଚିନ୍ତା। ଏଇଟା ଆମର ଲକ୍ଷ୍ମୀ ପୂଜାଟା 15 ବର୍ଷ ହେଲାନ ଆରମ୍ଭ ହେଲାନ ସ୍ୱସ୍ତିକ କୁଳ ତାମାନେ ରୁ, ଆଉ ଏ ବର୍ଷ ଫାର୍ଷ୍ଟ ଥର ଆମେ ମୁରାସୁର ଦରବାର ଏଠାରେ କରିଛୁ, ଆଉ ଟିକେ ଆମର ଅଞ୍ଚଳକୁ ଆକର୍ଷିତ କରିବା ପାଇଁ ଏବଂ ଅଞ୍ଚଳର ନାଁ ହେବାର ଲାଗି, ଆଉ ଏଇଟା 5 ଦିନ ପର୍ଯ୍ୟନ୍ତ ଚାଲୁଛି, 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ, ଆଉ ସେଠାରେ ସବୁ ମୁଖ୍ୟ ଅତିଥି ସବୁ ବିଶିଷ୍ଟ ରାଜନେତାମାନେ ଆସିକିନା ଆମକୁ ଉତ୍ସାହିତ କରୁଛନ୍ତି। 15 ବର୍ଷ ଧରି ଆମର ଗଜଲକ୍ଷ୍ମୀ ପୂଜା ଏଠି ଅନୁଷ୍ଠିତ ହୋଇ ଆସୁଛି, ଏ ବର୍ଷ ଆମେ ପ୍ରଥମଥର ପାଇଁ ମୁରାସୁର ଦରବାର ଅନୁଷ୍ଠିତ କରିଛୁ, ଆଉ ସେଇଥିରେ ମୀନା ବଜାର ବି ଲୋକଙ୍କ ପାଇଁ ମୀନା ବଜାରର ସୁବିଧା କରିଛୁ, ମନୋରଞ୍ଜନ ପାଇଁ କରିଛୁ, ଚାଲିବ 5 ଦିନ ଚାଲିବ, 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ।